କୌଣସି ସ୍ତ୍ରୀ ସହିତ ଭୋକିଲା ପେଟରେ ସମାଗମ କରିବା ଦ୍ୱାରା ପୁରୁଷର ପାଣି ଡେରିରେ ବାହାରିଥାଏ। ଯେଉଁ ମହିଳା ନିଜ ନାଭିକୁ ଢାଙ୍କିକି ରଖି ନଥାଏ ତେବେ ସେ ଅଧିକ କାମୁକ ସ୍ୱଭାବର ହୋଇଥାଏ। ଏକୁଟିଆ ଜିଇଁବା ଆସି ହିଁ ଯାଇଥାଏ ଯେତେବେଳେ ସାଥ ଦେବାବାଲା ମଣିଷ ହିଁ ବଦଳି ଯାଇଥାଏ। କେବେ ତାଙ୍କର ସମ୍ମାନ କରିକି ଦେଖନ୍ତୁ ଯେଉଁମାନେ ଆପଣଙ୍କୁ ବିନା ସ୍ୱାର୍ଥରେ ଭଲ ପାଇଥାନ୍ତି। ଯାହାଙ୍କ ପାଇଁ ଆପଣ ଜରୁରୀ ହୋଇଥିବେ ତେବେ ତାଙ୍କ ପାଖରେ ଆପଣଙ୍କ ସହିତ ଯୋଡ଼ି ରହିବା ପାଇଁ ଅନେକ ବାହାନା ଥିବ। ଏକଲାପଣ ମୂର୍ଖ ଲୋକଙ୍କ ପାଇଁ କଏଦୀଖାନା ହୋଇଥାଏ ଓ ବୁଦ୍ଧିମାନ ଲୋକଙ୍କ ପାଇଁ ସ୍ୱର୍ଗ ହୋଇଥାଏ। କେବେ କେବେ ତାଙ୍କଠାରୁ ବି ଦୂରେଇ ଯିବାକୁ ପଡ଼ିଥାଏ ଯାହାଙ୍କ ସହିତ ଆମେ ପୁରା ଜୀବନ ବିତାଇବାକୁ ଚାହିଁଥାଉ। ଯଦି କୌଣସି ମହିଳା କରିବା ପାଇଁ ଗରମ ନ ହୁଅନ୍ତି ତେବେ ଆପଣ ତାଙ୍କୁ ଉଷୁମ କ୍ଷୀରରେ କିସମିସ ମିଶାଇ ଖୁଆଇ ପାରିବେ। ଏହାଦ୍ୱାରା ସେ କରିବା ପାଇଁ ଅଧିକ ଗରମ ହୋଇଯିବେ। ମଣିଷ ଅନ୍ୟମାନଙ୍କ ଠାରୁ ମିଳିଥିବା ଇଜ୍ଜତ ଓ ନିଜ ଲୋକ ଠାରୁ ମିଳିଥିବା ଅପମାନ କେବେ ବି ଭୁଲି ପାରିନଥାଏ।